ଜୟ ଜଗନ୍ନାଥ। କଥାରେ ଅଛି, ଯେମିତି କର୍ମ ସେମିତି ଫଳ। କର୍ମର ପରିଣତି, କର୍ମଫଳ ଆପଣ ଯେଉଁଠି ଯେମିତି ଅବସ୍ଥାରେ ଥାଆନ୍ତୁ ନା କାହିଁ, ଆପଣଙ୍କୁ ଖୋଜି ଖୋଜି ପାଇଯିବ। ଠିକ୍ ଯେମିତି ଗୋଠରୁ ଅଲଗା ହୋଇଥିବା, ଗୋଠରୁ ହଜିଯାଇଥିବା ବାଛୁରୀଟିଏ ଶହ ଶହ ଗୋରୁଙ୍କ ମଧ୍ୟରେ ତା ମାଆକୁ ଖୋଜି ପାଇଯାଇଥାଏ। ତେବେ ଆସନ୍ତୁ, ଆଜି ଏହି କର୍ମଫଳ ଓ କର୍ମର ପରିଣତିକୁ ନେଇ ଗୋଟେ ସୁନ୍ଦର ଛୋଟ କାହାଣୀଟିଏ ଶୁଣିବା। କାହାଣୀଟି ଏପରି: ଜଣେ ଗର୍ବୀ, ଅହଙ୍କାରୀ, ଦକ୍ଷ ଶିକାରୀଟିଏ ଥିଲା। ତାର ଶିକାରକୁ ନେଇ ତାର ବହୁତ ଗର୍ବ। ସେ ମଧ୍ୟ ବୟସ ହେବାରୁ ତାର ପୁତ୍ରକୁ ଜଣେ ଭଲ ଶିକାରୀ ଭାବରେ ଦକ୍ଷ କରିବା ପାଇଁ ଶିକ୍ଷା ପ୍ରଦାନ କଲା ଏବଂ ତାର ସେଇ ପୁତ୍ର ପିତାଙ୍କର ଏଇ ଦକ୍ଷତାକୁ ନେଇ ଗର୍ବ କରୁଥିଲା। ମନ ଭିତରେ ଆନନ୍ଦ ରହିଥିଲା। ଦିନେ ଝିପିଝିପି ବର୍ଷା ପକାଉଛି ଏବଂ ସେହି ବର୍ଷା ସମୟରେ ଶିକାରୀ ବାହାରିଲା ଜଙ୍ଗଲକୁ ଶିକାର କରିବା ପାଇଁ। ଯେତେବେଳେ ଜଙ୍ଗଲରେ ଯାଇ ପହଞ୍ଚିଲା, ଦେଖିଲା ଛୋଟ ହରିଣ ଛୁଆଟିଏ ଚରୁଥିଲା ଏବଂ ସେହି ସମୟରେ ଶିକାରଟି ତାର ସେଇ ଧନୁଶରରେ ଦୂରରେ ରହି ସେଇ ଛୋଟ ନିରୀହ ହରିଣଟିକୁ ଶିକାର କରିଥିଲା। ସେଇ ହରିଣ ଛୁଆଟି ଯେତେବେଳେ ତଳେ ପଡ଼ି ଛଟପଟ ହେଲା, ହରିଣ ଛୁଆଟିର ମା ଦୌଡ଼ି ଆସି ତାକୁ ଚାଟି ପକାଇଲା। ହେଲେ କିଛି ସମୟ ପରେ ସେଇ ଛୋଟ, ନିରୀହ, ନିଷ୍ପାପ ହରିଣ ଛୁଆଟି ପ୍ରାଣତ୍ୟାଗ କଲା। ମାର ଆଖିରୁ ଲୁହ ଗଡ଼ୁଥାଏ। ଶିକାରୀର ବୃତ୍ତି ହେଉଛି ଶିକାର କରିବା। ତା ମନକୁ ଏ ଦୟା, ଧର୍ମ ଏସବୁ ଆସୁନଥାଏ। ହେଲେ ସେଇ ନିରୀହ ମାଟି ମଧ୍ୟ ତା ଛୁଆଟିକୁ ଛାଡ଼ିକି ଯାଇପାରୁନଥାଏ। ମରିବାର ଭୟ ତା ମନରେ ନଥାଏ। ଠିକ୍ ଏତିକି ବେଳେ ଶିକାରୀ ପୁଣି ଏକ ତୀର ବାହାର କରି ସେଇ ମାଟିକୁ ମଧ୍ୟ ଶିକାର କରିନେଲା। କିଛି ସମୟ ପରେ ତରୁଲତାରୁ ଏକ ଶବ୍ଦ ହେଲା। ଶିକାରୀର ଆଖି ବୁଜି ତୀର ଚାଳନା କରିବା ଏବଂ ଶିକାର କରିବାରେ ଦକ୍ଷତା ଅର୍ଜନ କରିସାରିଥାଏ। ଠିକ୍ ଏତିକି ବେଳେ ଆଖି ବୁଜି ସେଇ ତରୁଲତାକୁ ଶିକାର ଉଦ୍ଦେଶ୍ୟରେ ଏକ ତୀର ମାରିଦେଲା। କିନ୍ତୁ ଏଥର କୌଣସି ହରିଣ ନଥିଲା, ଥିଲା ସେଇ ଶିକାରୀର ନିଜ ପୁଅ। ବାପାର ଦକ୍ଷତାକୁ ଦେଖିବା ପାଇଁ, ବାପାର କଳା କୌଶଳକୁ ଦେଖିବା ପାଇଁ ପୁଅ ବାପା ପଛରେ ଲୁଚି ଲୁଚି ଆସିଥିଲା। ଶିକାରୀ ଦୌଡ଼ି ଯାଇ ଯେତେବେଳେ ଦେଖିଲା ତା ନିଜ ପୁଅ ଆଜି ତା ନିଜ ହାତରେ ମୃତ୍ୟୁବରଣ କରିଛି, କୋହରେ ଛାତି ଫାଟିଗଲା। ଶିକାରୀର ଯେତେ ଗର୍ବ ଦମ୍ଭ ଥିଲା, ସବୁ ଭାଙ୍ଗିଗଲା। ଆଖିରୁ ଲୁହ ଗଡ଼ିଲା। ସେ ବୁଝିପାରିଲା, ଯେତେବେଳେ ଜୀବନଠୁ ଅଧିକ ଭଲ ପାଉଥିବା ଗୋଟେ ନିଜ ଲୋକ ଛାଡ଼ିକି ଚାଲିଯାଏ, ତାର ଦୁଃଖ ଯନ୍ତ୍ରଣା କେତେ। ଠିକ୍ ଏତିକି ବେଳେ ଦୂରରେ ସେ ତରୁ ଲତା ମଧ୍ୟରୁ ଆଉ ଏକ ଶବ୍ଦ ହେଲା। କିନ୍ତୁ ଏଥର ଶିକାରୀ ଶିକାର କରିବା ମନୋବୃତ୍ତିରେ ନଥିଲା ଏବଂ ଦେଖାଗଲା ହଠାତ୍ ଗୋଟିଏ ବାଘ ତା ଆଡ଼କୁ ଝାମ୍ପ ପ୍ରଦାନ କରୁଛି ଏବଂ କିଛି କ୍ଷଣ ଭିତରେ ଶିକାରୀକୁ ସେ ବାଘ ଶିକାର କରିନେଲା। ଦେଖିଲେ ତ ବନ୍ଧୁ, ଶିକାରୀ କେମିତି କିଛି କ୍ଷଣ ଭିତରେ ତା କର୍ମର ଫଳକୁ ପାଇଗଲା? ଠିକ୍ ସେମିତି ଆମେ ଯେତେ ଚାହିଁଲେ ମଧ୍ୟ କର୍ମ ଫଳକୁ ଅଟକେଇ ରଖିପାରିବା ନାହିଁ, କାରଣ ଆମେ ଯେଉଁ କର୍ମ କରୁଛନ୍ତି ତାର ଫଳ ନିଶ୍ଚୟ ଭୋଗ କରିବା। ଏହି କର୍ମ ଫଳ ହିଁ ଆମ ପଛରେ ଜନ୍ମ ଜନ୍ମ ଧରି ଯାଇଥାଏ। ତେବେ ଆମେ ସବୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ତ୍ୟାଗ କରି ଭଲ କାମ କରିବା ଦରକାର, କାରଣ କର୍ମ ହିଁ ଆମକୁ ମୁକ୍ତି ପ୍ରଦାନ କରିଥାଏ ଆଉ କର୍ମ ହିଁ ଭଗବାନ। ଆଉ ଯଦି ଭଗବାନଙ୍କୁ ଆମେ ମାନୁଛନ୍ତି, ଭଗବାନଙ୍କୁ ଯଦି ହୃଦୟରେ ରଖିଛନ୍ତି, ସେଇ ଭଗବାନଙ୍କୁ ହୃଦୟରେ ରଖି, ମନରେ ରଖି ଆମେ ଶ୍ରେଷ୍ଠ କର୍ମ କରିବା ଦରକାର, ଭଲ କର୍ମ କରିବା ଦରକାର। କର୍ମ ହିଁ ଭଗବାନ। ଭଲରେ ରୁହନ୍ତୁ, ଭଲ କର୍ମ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଗୋଟେ ନୂଆ କାହାଣୀ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ।